ନମସ୍କାର, ମୁଁ ପ୍ରତୀଚି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପିକୁ। ଯଦି ମୋଟାପାକୁ ନେଇକି ଆପଣ ଚିନ୍ତିତ ଅଛନ୍ତି ବା ନିଜ ଓଜନ କମେଇବାକୁ ଚାହୁଁଛନ୍ତି ବା ପେଟର ଚର୍ବି କମେଇବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ସହଜ ଶସ୍ତା ଉପାୟ ମୁଁ ଆଜି ଆପଣଙ୍କୁ କହିବି। ମୁଁ ଯେପରି ଭିଡିଓରେ ଦେଖିବି ସେଇ ଉପାୟଟିକୁ ଯଦି ସେହିପରି ଭାବରେ ଆପଣ କିଛି ଦିନ ପର୍ଯ୍ୟନ୍ତ ଟ୍ରାଏ କରିବେ, ତାହେଲେ 100% ଗ୍ୟାରେଣ୍ଟି ଦଉଛି ଆପଣଙ୍କର ବଢିଥିବା ପେଟ, ବଢିଥିବା ଓଜନ ବା ଚର୍ବି ବହୁତ ଶୀଘ୍ର ବରଫ ପରି ତରଳି ଯିବ। ଆପଣ ତ ଦେଖିକି ଅଲରେଡି ବୁଝି ଯାଇଥିବେ ଯେ ମୁଁ ଏଠି ନେଇଛି ପାନମଧୁରୀ। ପାନମଧୁରୀ ତ ସମସ୍ତଙ୍କ ଘରେ ନିହାତି ଥିବ, ଆମ ରୋଷେଇ ଘରେ ଏଇଟା ଇଜିଲି ଆଭେଲେବଲ ଥାଏ। ଆପଣ ତ ସମସ୍ତେ ଜାଣିଥିବେ ଯେ ପାନମଧୁରୀ ପେଟକୁ ବହୁତ ଥଣ୍ଡା କରେ। ଯଦି ଗରମ ଟାଇମରେ ଆପଣଙ୍କୁ ପତଳା ହେବାର ଅଛି, ତାହେଲେ ପାନମଧୁରୀ ହେଉଛି ଗୋଟେ ବେଷ୍ଟ ବେଷ୍ଟ ରେମେଡି। ଆଜି ଆମେ ଦେଖିବା ୟାକୁ କିପରି ଭାବରେ ଠିକ ଉପାୟରେ ଆମେ ୟୁଜ କରିବା, ଯାହାଦ୍ୱାରା ଆମର ବଢିଥିବା ମୋଟାପା, ଜମିଥିବା ପେଟରେ ଚର୍ବି ସବୁ ଗୁଡିକ ଯେମିତି ଜଲ୍ଦିରୁ ଜଲ୍ଦି କମିଯିବ। ପାନମଧୁରୀ ଖାଲି ପେଟ ଥଣ୍ଡା କରେ ତାହା ନୁହେଁ, ଏଇଟା ହଜମକୁ ମଧ୍ୟ ବହୁତ ଗୁଣରେ ବଢେଇଥାଏ। ଆଉ ମୋଟାପାର ସବୁଠୁ ବଡ କାରଣ ହେଲା ବଦହଜମୀ ବା ଏସିଡିଟି। ଆମେ ଯେତେବେଳେ ହୋଟେଲରେ ଯାଉ, ଫାଇନାଲି ଆମକୁ ଖାଇଲା ପରେ ସେଠି କିଛି ମିଶ୍ରି ସହିତ ପାନମଧୁରୀ ଦିଆଯାଏ। ଆମେ ତାକୁ କିଛି ପାନମଧୁରୀ ନଉ ଆଉ ସେଥିରେ କିଛି ମିଶ୍ରି ଦେଇକି ଚୋବୋଉ, କାହିଁକି ଏଟା କରୁ, କାହିଁକି ନା ଆମର ହଜମ ଶକ୍ତି ବଢେଇଥାଏ। ଯେକୌଣସି ଗରିଷ୍ଠ ଖାଦ୍ୟକୁ ଯଦି ହଜମ କରିବାକୁ ଆମେ ଚାହିଁବା, ତାହେଲେ ପାନମଧୁରୀ ଆମକୁ ବହୁତ ହି ସହଜରେ ସେଟା ହଜମ କରିବାରେ ସାହାଯ୍ୟ କରିବ। ଆଉ ଗୋଟେ କଥା ଜାଣିଛନ୍ତି, ଖାଲି ଏଟା ଆମ ପେଟ ଥଣ୍ଡା କରେନି କିମ୍ବା ଖାଲି ଏଟା ଆମର ହଜମ ଶକ୍ତି ବଢାଏ ତା ନୁହେଁ, ଏଇଟା ଆମର ମେମୋରୀ ବି ସାର୍ପ କରେ। ମାନେ ସମ୍ପ ବା ପାନମଧୁରୀ ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବହୁତ ମାତ୍ରାରେ ବଢିଯାଏ। ଆପଣଙ୍କର ଯଦି ମନ ଭିତରେ ବହୁତ ଚିନ୍ତା ଅଛି ବା ଆପଣ ବହୁତ ଟେନସନରେ ଅଛନ୍ତି, ତାହେଲେ ମୋ କଥା ମାନନ୍ତୁ, କିଛି ପାନମଧୁରୀ ଖାଇକି ଦେଖନ୍ତୁ, ଆପଣଙ୍କ ଷ୍ଟ୍ରେସ୍ ଲେବୁଲ ଯାହା ଥାଏ ବଡିରେ ସେଟା ବି କମ ହେଇଯାଏ। ଯଦି ଆପଣ ଅନିଦ୍ରା ରୋଗର ଶିକାର ହୋଇଛନ୍ତି ବା ଆପଣଙ୍କୁ ରାତିରେ ଭଲରେ ନିଦ ହଉନି, ତାହେଲେ ଆପଣ କ୍ଷୀରରେ ପାନମଧୁରୀ ଦେଇକି ମଧ୍ୟ ଖାଇଲେ ବହୁତ ଜଲ୍ଦି ଆପଣଙ୍କର ସେଇ ସମସ୍ୟା ବି ଦୂର ହେଇଯିବ। ମୁଁ ଏଇ ଭିଡିଓରେ ଦେଖିବି କେତେ ମାତ୍ରାରେ ଆଉ କିପରି ଏହି ଉପାୟଟିକୁ ପ୍ରୟୋଗ କରିବାକୁ ପଡିବ, ଯାହାଦ୍ୱାରା ଆପଣ ଏଥିରୁ 100% ରେଜଲ୍ଟ ପାଇବେ। ତାହେଲେ ସବୁଠୁ ଆଗେ ଆମେ ଅନିଦ୍ରାର ଶିକାର ହେଉଥିବା ଲୋକମାନଙ୍କୁ କିପରି ପାନମଧୁରୀ ଦ୍ୱାରା ସୁଫଳ ମିଳିପାରିବ ସେଇ ଟପିକ ଉପରେ ଡିସ୍କସନ କରିବେ। ତାପରେ ମୁଁ କହିବି ଆପଣ କେମିତି ପାନମଧୁରୀ ପ୍ରୟୋଗ କରିକି ପତଳା ହୋଇପାରିବେ ବା ନିଜର ବହୁତ ଦିନର ମୋଟାପାକୁ ଦୂରେଇ ପାରିବେ। ଯଦି ଆପଣଙ୍କୁ ନିଦ ଆସୁନି କିମ୍ବା ବାରମ୍ବାର ରାତିରେ ନିଦ ଭାଙ୍ଗି ଯାଉଛି, ତାହେଲେ ଆପଣ କଣ କରିବେ, ଆପଣ ପାନମଧୁରୀ ନେବେ। ମୁଁ ଏଠି 4 ବଡ଼ ଚାମଚର ପାନମଧୁରୀ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ଦେଖନ୍ତୁ ମୁଁ ଏଠି 4 ଚାମଚର ପାନମଧୁରୀ ଗ୍ରାଇଣ୍ଡିଙ୍ଗ କରିଦେବି। ଧ୍ୟାନ ଦେବେ, ୟାକୁ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ୟାକୁ ପୁରା ଫାଇନ୍ ପାଉଡର ତିଆରି କରିବେ। ୟାର ଟିକେ ଯଦି ମୋଟା ମୋଟା ଦାନା ରହିବ, ତାହେଲେ ଆମକୁ ପିଇବାରେ ପ୍ରୋବ୍ଲେମ ହବ, ତେଣୁ ଆପଣ ଧ୍ୟାନର ସହକାରେ ୟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ୟାର ଗୋଟେ ଫାଇନ୍ ପାଉଡର ହିଁ ତିଆରି କରିବେ। ଦେଖନ୍ତୁ ପାନମଧୁରୀର ଗୋଟେ ଫାଇନ୍ ପାଉଡର ଆମେ ଅଲରେଡି ତିଆରି କରିଦେଇଛେ। ବାସ୍ ଏଇ ଟାଇପ୍ର ଆପଣଙ୍କୁ କରିବାର ଅଛି। ଏଇ ଗୁଣ୍ଡକୁ ଆପଣ ଷ୍ଟୋର କରିକି ଯେକୌଣସି ଗୋଟେ କଣ୍ଟେନରରେ ରଖିବେ, କାଚର କଣ୍ଟେନର ରଖିଲେ ବହୁତ ଭଲ। ଦେଖନ୍ତୁ ବର୍ତ୍ତମାନ ପାନମଧୁରୀର ଗୋଟେ ଗୁଣ୍ଡ ଆମେ ପାଇଗଲେଣି, ୟାକୁ କଣ କରିବା ନେକ୍ସଟ, ପ୍ରତି ରାତିରେ ଆପଣଙ୍କୁ ଗୋଟେ ଚାମଚ ଏଇ ପାନମଧୁରୀର ପାଉଡରରେ କ୍ଷୀର ମିଶେଇକି, ମାନେ ଗୋଟେ ଚାମଚ ପାନମଧୁରୀ ପାଉଡରରେ ଆପଣଙ୍କୁ ଗୋଟେ ଗ୍ଲାସ୍ କ୍ଷୀର ନବାର ଅଛି, ତାକୁ ଆପଣ ଫୁଟେଇକି ପିଇବେ। ଏହାଦ୍ୱାରା ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଅନିଦ୍ରାର ପ୍ରୋବ୍ଲେମ ବା ଇନ୍ସୋମ୍ନିଆ ଯାହାକୁ କୁହାଯାଏ ମେଡିକାଲ ଟର୍ମରେ, ସେଇ ପ୍ରୋବ୍ଲେମ ବା ସେଇ ସମସ୍ୟା ବହୁତ ଜଲ୍ଦି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ଡେଲି ଡେଲି ପାଉଡର କରିବା ଦରକାର ନାହିଁ, ଆପଣ ଏହିପରି ଭାବରେ ପାନମଧୁରୀ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଏମିତିରେ ବି ପାନମଧୁରୀ ବହୁତ ଦିନ ପର୍ଯ୍ୟନ୍ତ ରହିବ, କାରଣ ପାନମଧୁରୀରେ ଆମେ ଏମିତି କିଛି ମିଶେଇନୁ ଯାହାଦ୍ୱାରା ସେଟା ଖରାପ ହବ। ବାସ୍ ଆପଣଙ୍କୁ ଡେଲି ଡେଲି ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡିବନି, ସେଥିପାଇଁ କି ଆପଣ ଅଧିକା ମାତ୍ରାରେ ପାଉଡର ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ ପ୍ରତିଦିନ ରାତିରେ ଗୋଟେ ଚାମଚ ପାନମଧୁରୀ ସହିତ ଗୋଟେ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ଫୁଟେଇକି ସେହି ଫୁଟା କ୍ଷୀରଟାକୁ ପିଇବେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଯୋଉ ଅନିଦ୍ରାର ସମସ୍ୟା ସେ ଦୂର ହେଇଯିବ ଆଉ ଆପଣଙ୍କର ନିଦ ଆଗ ଅପେକ୍ଷା ବହୁତ ଗାଢା ହବ। ଯଦି ଆପଣଙ୍କର ରାତିରେ ବାର ବାର ନିଦ ଭାଙ୍ଗିବାର ପ୍ରୋବ୍ଲେମ ଥାଏ, ତାହେଲେ ସେଟା ମଧ୍ୟ
ହବନି। ପାନମଧୁରି ବହୁତ ଲାଭଦାୟକ, ପାନମଧୁରି ଗୋଟେ ପ୍ରକୃତିର ବରଦାନ। ପାନମଧୁରିରେ କ୍ୟାଲସିୟମ, ମାଗ୍ନେସିୟମ, ଫସଫରସ, ପଟାସିୟମ, ଭାଇଟାମିନ ଏ ଏହିପରି ବହୁତ ପୋଷକ ତତ୍ତ୍ୱ ଗୁଡିକ ଭରପୁର ମାତ୍ରାରେ ଥାଏ। ପାନମଧୁରି ଖାଲି ଆମର ହଜମ ବଢାଏ ତା ନୁହେଁ, ଏଥିରେ ଗୁଣର ଭଣ୍ଡାର ଅଛି। ଏହି ପାନମଧୁରି ଆପଣ ୟୁଜ କରନ୍ତୁ, ଦେଖନ୍ତୁ ବହୁତ ମାତ୍ରାରେ ଆପଣ ବହୁତ ଦିଗରେ ଏହାର ଲାଭ ପାଇବେ। ପାନମଧୁରି ଆମ ଭିତରେ ଥିବା ବିଷାକ୍ତ ପଦାର୍ଥ ବା ଟକ୍ସିକ ପଦାର୍ଥକୁ ବାହାରକୁ ବାହାର କରିଥାଏ, ଆମ ବ୍ଲଡକୁ ମଧ୍ୟ ପ୍ୟୁରିଫାଏ କରିଥାଏ। ଏହା ଛଡା ଆପଣ ଦେଖିଥିବେ ଯଦି ଆପଣ ବହୁତ ଟେନସନରେ ଅଛନ୍ତି, ପାନମଧୁରି ପାଟିରେ ପକାଉଛନ୍ତି, ଦେଖିବେ କିଛି ସମୟ ପରେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହବ। ଏଇଟା ଆମର ଷ୍ଟ୍ରେସ ହରମୋନକୁ ମଧ୍ୟ କମ କରିଥାଏ। ଏହା ସହିତ ପାନମଧୁରି ଆମର ଆଖିର ଦୃଷ୍ଟିଶକ୍ତି ବି ବଢାଇଥାଏ। ପିଲାମାନଙ୍କୁ ବିଶେଷ କରି ଏଇ ପାନମଧୁରି ପିଲାଦିନୁ ହିଁ ଖୁଆନ୍ତୁ, ଯାହାଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବଢିବା ସହିତ ତାଙ୍କର ଆଖିର ଦୃଷ୍ଟିଶକ୍ତି ମଧ୍ୟ ବହୁତ ମାତ୍ରାରେ ବଢିଯିବ। ଯଦି ଆପଣଙ୍କ ପାଖରେ ସମୟ ବହୁତ କମ ଅଛି, ତାହେଲେ ଆପଣ ଗରମ ଗରମ କ୍ଷୀର ରେ ବସ୍ ଗୋଟେ ଚାମଚ, ଗୋଟେ ଗ୍ଲାସ୍ କ୍ଷୀରରେ ବସ୍ ଗୋଟେ ଚାମଚର ଏହିପରି ଭାବରେ ପାନମଧୁରି ଗୋଳେଇକି ମଧ୍ୟ ଖାଇପାରିବେ। ତା ଛଡ଼ା ଗୋଟେ ଗ୍ଲାସ୍ କ୍ଷୀର ଭିତରେ ଗୋଟେ ଚାମଚର ପାନମଧୁରି ମିଶିକି ତାକୁ ବଢିଆସେ ଆପଣଙ୍କୁ ଫୁଟେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ କ୍ଷୀରର ପରିମାଣଟି କମି ନ ଯାଇଛି। ପାନମଧୁରି ଫୁଟିକି କ୍ଷୀର ଭିତରେ ତାର ସବୁତକ ପୋଷକ ତତ୍ତ୍ୱ ଗୁଡିକ ମିଶିଯିବ। ସେଇ ପାନମଧୁରି ଫୁଟା କ୍ଷୀରଟିକୁ ଆପଣ ପ୍ରତି ରାତିରେ ପିଅନ୍ତୁ। ଆପଣଙ୍କର ଅନିଦ୍ରାର ସମସ୍ୟା, ଆପଣଙ୍କ ଭିତରେ ମୋଟାପାର ସମସ୍ୟା, ତା ଛଡ଼ା ପିଲାମାନଙ୍କର ଯଦି ଦୃଷ୍ଟିଶକ୍ତି କମ୍ ରହୁଛି, ସେ ପ୍ରୋବ୍ଲେମ ବି ଦୂର ହେଇଯିବ। ଏହାଟା ସ୍ମରଣ ଶକ୍ତି ବଢେଇବ ଆଉ ଆପଣଙ୍କୁ ଅଲରାଉଣ୍ଡ ପ୍ରୋଟେକ୍ସନ, ଆପଣଙ୍କୁ ବହୁତ ପ୍ରକାର ଏହିପରି ହେଲ୍ଥ ବେନିଫିଟ ବି ଦେବ। ଏହି ପାନମଧୁରି ଭିତରେ ଏତେ କ୍ୟାଲସିୟମର ପରିମାଣ ଥାଏ, ସେଟା କ୍ଷୀରର କ୍ୟାଲସିୟମରେ ମିଶିକି ଆମ ଶରୀରରେ କ୍ୟାଲସିୟମ ଲେବୁଲକୁ ବହୁତ ମାତ୍ରାରେ ବଢେଇ ଦିଏ। ଆମେ ଯଦି ଏ ପାନମଧୁରି କ୍ଷୀରଟାକୁ ପିଇବା, ଦେଖିବେ ଧୀରେ ଧୀରେ ଆଣ୍ଠୁଗଣ୍ଠି ବ୍ୟଥାର ସମସ୍ୟା, କଟକଟ ଯେଉଁ ଶବ୍ଦ ହେଉଛି ଆଣ୍ଠୁଗଣ୍ଠିରୁ, ବା ଆଣ୍ଠୁ ଆଉ ଅଣ୍ଟା ଯଦି ଫୁଲି ଯାଉଛି ବିନ୍ଧିକି, ତାହେଲେ ଆପଣ ଏ ପାନମଧୁରି ଫୁଟା କ୍ଷୀରଟିକୁ ପିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣ ଏହାର ସୁଫଳ ପାଇବେ। ଆପଣଙ୍କର ଟେଷ୍ଟ ବଢେଇବା ପାଇଁ ଯଦି ଏଥିରେ ମିଠା ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେବେ ଚିନିର ପ୍ରୟୋଗ କରିବେନି। ଚିନିକୁ ସୁଇଟ୍ ପଏଜନର ଆଖ୍ୟା ଦିଆଯାଇଛି, ମାନେ ମିଠା ବିଷର ଆଖ୍ୟା ଦିଆଯାଇଛି, ତେଣୁ ଆପଣ ଚିନିର ପ୍ରୟୋଗ କରିବେନି। ଆପଣ ସବୁବେଳେ ମିଶ୍ରି କିମ୍ବା ଗୁଡ଼ର ପ୍ରୟୋଗ କରନ୍ତୁ। ଏଠି ସହଜରେ ବଜାରରେ ମିଳୁଥିବା ମିଶ୍ରିକୁ ଆଣିକି କ୍ଷୀର ପାନମଧୁରି ସହିତ ଭଲ ଭାବରେ ଫୁଟେଇ ଦେବେ, ଆଉ ସେଥିରେ ଆପଣଙ୍କୁ ବହୁତ ଲାଭ ମିଳିବାର ଅଛି। କ୍ଷୀର ତ ଏମିତିରେ ଜାଣିଛନ୍ତି ଭିଟାମିନ ଡି ଆଉ କ୍ୟାଲସିୟମରେ ଭରପୁର ଥାଏ, ତା ସହିତ ପାନମଧୁରି ଯୋଉଥିରେ ବି କ୍ୟାଲସିୟମର ଭଣ୍ଡାର ଅଛି, ଦୁଇ ଜଣ ମିଶିଗଲେ ଏଟା ତାହେଲେ ରାମ ବାଣ ଭରି ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା କିମ୍ବା ଆଣ୍ଠୁ ଗଣ୍ଠି ଫୁଲିବା, ସେଥିରୁ କଟକଟ ଆବାଜ ଦେବା ଏହିପରି ସମସ୍ୟାକୁ ବହୁତ ଶୀଘ୍ର ଭଲ କରିଦେବ। ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ଏଇ ପାନମଧୁରି ଫୁଟା କ୍ଷୀରଟିକୁ ପିଅନ୍ତୁ, ବହୁତ ରିଲାକ୍ସ ହେଇକି ଶୋଇବେ, ଆପଣଙ୍କର ନିଦର କ୍ୱାଲିଟି ବଢିଯିବ, ଆଗ ଅପେକ୍ଷା କାଫି ଗାଢା ନିଦ ହବ। ତା ଛଡ଼ା ଆପଣଙ୍କର ଯଦି ବାର ବାର ନିଦ ଭାଙ୍ଗିବାର ପ୍ରୋବ୍ଲେମ ଅଛି ରାତିରେ, ତାହେଲେ ସେଟା ବି ଦୂର ହେଇଯିବ, ମାନେ ଟୋଟାଲ ଇନସୋମ୍ନିଆରୁ ଆପଣଙ୍କୁ ବହୁତ ଜଲ୍ଦି ନିଜାତ ମିଳିବ। ଆଉ ଖୁସିର ଖବର ହେଲା, ଏହି ପାନମଧୁରି ଫୁଟା କ୍ଷୀରଟା ଖାଲି ଆଣ୍ଠୁ ଗଣ୍ଠି ବିନ୍ଧା କିମ୍ବା ଇନସୋମ୍ନିଆ ପାଇଁ ଲାଭଦାୟକ ତା ନୁହେଁ, ଏଇଟା ମୋଟାପାକୁ କମେଇବାରେ ମଧ୍ୟ ଆପଣଙ୍କୁ ବହୁତ ସହାୟକ ହବ। ଆପଣଙ୍କୁ ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରିବା ବା କୌଣସି ଷ୍ଟ୍ରିକ୍ଟଲି ଏକ୍ସରସାଇଜ୍ କରିବାର ଝାମଲା ରହିବନି। ବାସ୍ ଆପଣଙ୍କୁ ରାତିରେ ଏହିପରି ଭାବରେ ପାନମଧୁରି ଆଉ ମିଶ୍ରି ଦେଇକି କ୍ଷୀରଟିକୁ ଭଲ ଭାବରେ ଫୁଟେଇକି ତାକୁ ପିଇବାର ଅଛି, କିନ୍ତୁ ଶୋଇବାର ଅଧଘଣ୍ଟା ପୂର୍ବରୁ ପିଇବେ, ଯାହାଦ୍ୱାରା ଶୋଇବା ବେଳକୁ ଏଇ କ୍ଷୀର ମିଶା ପାନମଧୁରିଟି ଆମ ହଜମ ହେଇଯିବ ଆଉ ବଡିରେ ପ୍ରପର୍ଲି ଏଇଟା ଆବଜର୍ବ ବି ହେଇଯାଇଥିବ। ଯଦି ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟି କରନ୍ତୁ। ପ୍ରଥମେ ଗୋଟେ ପାତ୍ର ନେଇଯିବେ, ସେଥିରେ ଗୋଟେ ଗ୍ଲାସ୍ର ଭରିକି ଆପଣ ଦେଇଦେବେ ପାଣି। ଗୋଟେ ଗ୍ଲାସ୍ ପାଣିରେ ଆପଣଙ୍କୁ ଦେବାର ଅଛି ଦୁଇ ବଡ଼ ଚାମଚର ପାନମଧୁରି। ୟାକୁ ରାତି ସାରା ଆପଣ ଭିଜେଇବାକୁ ଛାଡ଼ିଦେବେ, ମୋଟାମୋଟି 5-6 ଘଣ୍ଟା ମିନିମମ୍ ୟାକୁ ଭିଜେଇବେ। ଦେଖିବେ 5-6 ଘଣ୍ଟା ପରେ ଏଇ ପାନମଧୁରିଟି କାଫି ବତୁରି ଯାଇଥିବ, ପାଣିର ରଙ୍ଗ ବି ଆଗ ଅପେକ୍ଷା ସବୁଜ ରଙ୍ଗର ହେଇଯାଇଥିବ, ମାନେ ପାନମଧୁରିର ସବୁ ପୋଷକ ତତ୍ତ୍ୱ ପାଣି ଭିତରେ ମିଶିଯାଏ। ଆପଣ ଚାହିଁଲେ ଖରାଦିନରେ ଏହିପରି ବି ପିଇପାରିବେ, କିନ୍ତୁ ଯଦି ଆପଣଙ୍କୁ ବହୁତ ଜଲ୍ଦି ନିଜର ଚର୍ବି କମିବାର ଅଛି ବା ବହୁତ ଜଲ୍ଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ଖାଲି ପେଟରେ ଏହି ପାନମଧୁରି ବତୁରା ପାଣିଟିକୁ
ଫୁଟେଇକି ପିଇବେ। ମନେ ରଖନ୍ତୁ ପାନ ମଧୁରି ଖାଲି ଖାଇଲେ ବା ପାନ ମଧୁରିକୁ ଡାଇରେକ୍ଟ ବହୁ ଜଣ ଖାଆନ୍ତି, ସେହିପରି ଖାଇଲେ ଆପଣ ପତଳା ହେବେନି। ପାନ ମଧୁରିଟିକୁ ଭଲ ଭାବରେ ପାଣିରେ ବତୁରେଇକି 6 ଘଣ୍ଟା ପରେ ତାକୁ ଗରମ କରିକି ଗରମ ଗରମ ପାନ ମଧୁରି ବତୁରା ପାଣିଟିକୁ ଆପଣଙ୍କୁ ପିଇବାର ଅଛି। ଆପଣ ଚାହିଁଲେ ତାକୁ ଛାଣିକି ବି ପିଇପାରନ୍ତି, ନହେଲେ ପାଟିରେ ଆସୁଥିବା ପାନ ମଧୁରିକୁ ଚୋବେଇକି ମଧ୍ୟ ସେ ପାଣି ଭିତରେ ପିଇପାରନ୍ତି। ଦେଖିବେ ମ୍ୟାକ୍ସିମମ୍ ପାନ ମଧୁରିର ସୁଫଳ ଆପଣ ପାଇପାରିବେ। ଏଥିରେ ବହୁତ ଫାଇବର ଅଛି, କ୍ୟାଲସିୟମ ଅଛି, ଯୋଉଟାକି ଆମ ଭିତରେ ଥିବା ମୋଟାପା ବା ଚର୍ବିକୁ ବହୁତ ଶୀଘ୍ର ବହୁତ ସ୍ପିଡରେ କମେଇବ। ଗୋଟେ ଥର ମୁଁ କହିବା ଅନୁସାରେ ଏଇ ପାଣିକୁ ବ୍ୟବହାର କରନ୍ତୁ। ଆଉ ମୋଟାପାରେ ଏମିତିରେ ବି ସବୁ ରେମେଡିଜ ଯାହା ବି ଆପଣଙ୍କୁ ମୁଁ କହେ ସେଟା ଗରମ ପାଣିରେ ପିଇବେ, ଆଉ ଖାଲି ପେଟରେ ପିଇଲେ ତାର ଆପଣଙ୍କୁ ମ୍ୟାକ୍ସିମମ୍ ସୁଫଳ ମିଳିବ।